ଆଜି ଆମ ଓଡ଼ିଆ ବିଭାଗ ତରଫରୁ ନବୀନ ବରଣ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଆମ ଗହଣରେ ଉପସ୍ଥିତ ଥିଲେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ କୁମାର ପ୍ରଧାନ ମହୋଦୟ। ସମୟର ବ୍ୟସ୍ତତା ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ଆମ ଗହଣରେ ଅନୁପସ୍ଥିତ ଅଛନ୍ତି। ସଭାର ସଭାପତି ତଥା ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ସୁପ୍ରକାନ୍ତ ପାଣି ମହୋଦୟ, ମଞ୍ଚାସୀନ ସହକର୍ମୀ ବୃନ୍ଦ ଏବଂ ମୋ ଆଦରର ଛାତ୍ରଛାତ୍ରୀ, ଆଜି ବୋଧେ ଏକ ସୌଭାଗ୍ୟର ଦିନ। ଏମିତି ଘଟିଛି ମହାମିଳନ। ମୋତେ ଲାଗୁଛି ଯେମିତି ଗଙ୍ଗା, ଯମୁନା ଆଉ ସରସ୍ୱତୀର ତ୍ରିବେଣୀ ସଙ୍ଗମ ଘଟିଛି ଏଇ ସମ୍ମିଳନୀ କକ୍ଷରେ। ତେବେ ଯେମିତି ବସନ୍ତ ଆସିଲେ ପଞ୍ଚମ ତାନରେ କୋଇଲି ସ୍ୱାଗତ କରେ ବସନ୍ତକୁ, ଯେମିତି ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ସ୍ୱାଗତ କରେ ସୂର୍ଯ୍ୟକୁ, ଯେମିତି ଜହ୍ନକୁ ସ୍ୱାଗତ କରେ ନୀଳକଇଁ, ମୁଁ ମଧ୍ୟ ସେହିପରି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯଦିଓ ସମୟ ଅତିକ୍ରାନ୍ତ, ମୁଁ 2 ମିନିଟ୍ ଭିତରେ ମୋର ବକ୍ତବ୍ୟକୁ ଶେଷ କରିବି। ସଭାପତି ମହୋଦୟ କହିସାରିଛନ୍ତି, ବିଶେଷ କିଛି କହିବି ନାହିଁ। ନିକିତା କହୁଥିଲା ତାର ବକ୍ତବ୍ୟରେ ଯେ କେହି କେହି ଭାବନ୍ତି ଓଡ଼ିଆ ହେଉଛି ସହଜ। ଓଡ଼ିଆକୁ ଯେଉଁମାନେ ବିଷୟ ରୂପେ, ସମ୍ମାନ ରୂପେ ମହାବିଦ୍ୟାଳୟରେ ନିଅନ୍ତି, ସେମାନଙ୍କର ପଢ଼ିବା ପାଇଁ ବହୁତ କମ ସମୟ ତାଙ୍କୁ ଲାଗେ ଏବଂ ଅଧ୍ୟୟନ ଅନୁଶୀଳନର ବିଶେଷ ଆବଶ୍ୟକତା ନଥାଏ। କିନ୍ତୁ ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ନାହିଁ, ଗାଁ ଗହଳର ଗ୍ରାମ୍ୟ ନରନାରୀ। ମେଘ ଯେତେବେଳେ ଉଠେଇ ଆସେ, ଗୀତ ବୋଲନ୍ତି, ମେଘ ବରସିଲା ଟପର ଟାପର, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇତ ପଜା। ଏଠାରେ କେଶୁର ଆଉ ତେଲିଙ୍ଗି କାହାର ପ୍ରତୀକ ଏବଂ ସମଗ୍ର ପଦଟିର ଅର୍ଥ କଣ, ସେମାନେ କହିପାରିବେ ନାହିଁ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ, ଏହାର ଅର୍ଥ କଣ, ସେମାନେ କହିପାରିବେନି। କେଉଁଠି ଭୂତପୂର୍ବ ଲାଗିବ, କେଉଁଠି ପୂର୍ବତନ ଲାଗିବ, ସେମାନେ କହିପାରିବେନି। କେଉଁଠି ବର୍ଷା ହବାର ସମ୍ଭାବନା ଅଛି ଲାଗିବ, କେଉଁଠି ବର୍ଷା ହବାର ଆଶଙ୍କା ଅଛି ଲାଗିବ। ଖାଲି ସାହିତ୍ୟକୁ ସହଜ କହିଦେଲେ ହେବନି। ଯିଏ ବି ସହଜ କହୁଛି, ତାହା ତାର ଅଜ୍ଞାନତା ଛଡ଼ା ଅନ୍ୟ କିଛି ହୋଇନପାରେ। ଜନନୀ ଗରଭୁ ଜନମ ହୋଇଣ ଡାକିଥିଲି କାଁ କାଁ, ଜନମ ଜନନୀ ଗରଭୁ ଜନମ ହୋଇଣ ଡାକିଥିଲି କାଁ କାଁ, କାଁ କାଁ ଦିନେ ବଦଳି ଯାଇକି ପାଲଟିଲା ମା ମା, ମା ଖଞ୍ଜିଦେଲା କରତି ଓଠରେ ଶବ୍ଦର ଯେଉଁ ନିଶା, ସେ ମୋ ଭାଷା, ମାତୃଭାଷା, ଓଡ଼ିଆ ଭାଷା। ଫକୀର ମୋହନ ସେନାପତି ଥରେ କହିଥିଲେ, ନିଜ ଦେଶେ ପୁଣି ଭାଷାର ଉନ୍ନତି ଲାଗି ପଡ଼, ଘୁଞ୍ଚି ଯାଉ ଜାତିର ଦୁର୍ଗତି। ନହେଲେ କି ଭାଇ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କହ କେଉଁ ଜାତିର ଦୁର୍ଗତି? ହଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ତେଣୁ ତମମାନଙ୍କର ସୌଭାଗ୍ୟ, ତମେମାନେ ଓଡ଼ିଆ ସମ୍ମାନ ରଖି ଆଜି ଆମ ମହାବିଦ୍ୟାଳୟରେ ଯୋଗଦାନ କରିଛ ଏବଂ ଯୋଉ ଲକ୍ଷ୍ୟରେ ଆସିଛ, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏବେଠାରୁ ପ୍ରଥମ ବର୍ଷରୁ ଚେଷ୍ଟା କର, ଉଦ୍ୟମ କର, ସ୍ୱପ୍ନ ଦେଖ। ସ୍ୱପ୍ନ ତା ନୁହେଁ ଯାହା ନିଦରେ ଶୋଇ ଦେଖାଯାଏ। ସ୍ୱପ୍ନ ହଉଛି ସିଏ ଯିଏ ଯିଏ ଶୁଏ ଶୁଆଇ ଦିଏନି। ସ୍ୱପ୍ନ ମଣିଷକୁ ଶୁଆଇ ଦିଏନି। ତେବେ ଜୀବନରେ କିଛି କରିବାକୁ ହେଲେ ଗୋଟେ ଲକ୍ଷ୍ୟ ରଖିବା ନିହାତି ଜରୁରୀ ଏବଂ ସେ ଲକ୍ଷ୍ୟ ପାଖରେ ତମେ ଯେତେବେଳେ ପହଞ୍ଚିଯିବ, ଦେଖିବ ତମ ପାଖରେ, ତମ ପଛପଟରେ ସମସ୍ତେ ଛିଡା ହେଇଥିବେ। ଦିନ ରାତି ଏକାକାର କରି ପଢ, ତମ ଭବିଷ୍ୟତ ପାଇଁ ସଂଘର୍ଷ କର। ଯେଉଁ କୋଣାର୍କ ଗଢିବା ପାଇଁ, ଭବିଷ୍ୟତର କୋଣାର୍କ ଗଢିବା ପାଇଁ ଧର୍ମପଦ ସାଜି ତମ ବିଶୁ ମହାରଣା ମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଆସିଛ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ପ୍ରକାର ପ୍ରୟାସ କର। ତେବେ ବେଶୀ କିଛି ଆଉ କହିବିନି। ତମକୁ ବହୁତ କିଛି କହିବା କଥା ଭାବିଥିଲି ଆଜି ମନ ଭିତରେ। ତମ ପ୍ରତି ତୃତୀୟ, ଦ୍ୱିତୀୟ ଏବଂ ପ୍ରଥମ ବର୍ଷ ଯୋଉମାନେ ନୂଆ କରି ଆସିଛ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଅଛି ଏବଂ ମତେ ଭଲ ଲାଗେ ଏଇ ମହାବିଦ୍ୟାଳୟରେ। ଯଦିଓ ମୁଁ ବହୁତ କମ ଦିନ ହେଲା ଜଏନ୍ କରିଛି ଆସି, କିନ୍ତୁ ପିଲାମାନଙ୍କର ଆଚାର ବ୍ୟବହାର ମତେ ଅତ୍ୟନ୍ତ ପ୍ରୀତ କରିଛି। ବେଳେ ବେଳେ ଭାବେ ଯେ ପିଲାମାନେ ଏତେ ବିନୟୀ ଭାବ ସମ୍ପନ୍ନ କିପରି ହେଲେ। ପିଲାମାନେ ଅନ୍ୟକୁ ସମ୍ମାନ ଦବାରେ ବା ଆମମାନଙ୍କୁ ସମ୍ମାନ ଦବାରେ କେବେ ବି ଉଣା ହବାର ମୁଁ ଅନୁଭବ କାହାରି ଠାରୁ କରେନି। ପ୍ରତ୍ୟେକ ପିଲାଙ୍କ ଠାରୁ ଆମେମାନେ ସମ୍ମାନ ପାଇବା କଥା ପାଇଛୁ ଏବଂ ପିଲାମାନଙ୍କ ଭିତରେ ନମ୍ର, ବିନୟ, ଦୟା, କ୍ଷମାର ଯୋଉ ଗୁଣ, ମହନୀୟ ଗୁଣ, ତାହାକୁ ମଧ୍ୟ ଆମେ ଦେଖିଛୁ। ଯାହା ବି ହଉ, ଆଉ କେବେ ପୁଣି କହିବି, ଦେଖାହେଲେ କହିବି ସେ କଥା। ଆଜି ସମୟ ହେଇଯାଇଛି। କେବଳ ବଡ଼ ଠାକୁରଙ୍କ ପାଖରେ, ପରମ କାରୁଣିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି।